ଏଇଟା କେତେଟା ବିଚ୍ରେ ଶୌଚାଳୟ ଚେଞ୍ଜିଂ ରୁମ୍ ଜିଲ୍ଲାପାଳ କରିଛନ୍ତି ଦେଖେଇ ଦେଇକି ଆମକୁ ଦେଖାଉ, କେଉଁଠି ଗୋଟେ ଆଜି ବନ୍ଦ ହେଇଛି? ଗୋଟେ ବି ବିଚ୍ରେ ଆଜି ବନ୍ଦ କରିନାହାନ୍ତି ଜିଲ୍ଲାପାଳ। ଆଜି ଦ୍ୱିତୀୟ ଦିନରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ ଚାଲିଛି, ବ୍ଲୁ ଫ୍ଲାଗ୍ ବିରୋଧୀ ଆନ୍ଦୋଳନ, ହଜାର ହଜାର ଲୋକ ସାମିଲ ହୋଇଛନ୍ତି ଏବଂ ଆଜି ଦଶ ଦିନ ହେଲାଣି ସମୁଦ୍ରକୂଳରେ ଅହରାତ୍ର ଆନ୍ଦୋଳନ ଚାଲିଛି। ତ ଜିଲ୍ଲାପାଳ ସେ ଆଲୋଚନା ହେଲା, ଲୋକମାନଙ୍କର କହିବା କଥା ଯେ ସାର୍ ଆପଣ ଆମକୁ ପୂର୍ବତନ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ କରିଥିଲେ ଆମକୁ ଏମିତି ପେଟିସ୍ ବିସ୍କୁଟ ଚା ଦେଇକରି ବୁଝେଇଥିଲେ, ବିଚ୍ ତୁମର ଜଗିବ ତୁମେ ରଖିବ ତୁମେ କହିକରି ଯେମିତି ବ୍ଲୁ ଫ୍ଲାଗ୍ କରିଦେଲେ କୋଇଠା ମାରି କାଢ଼ିଦେଲେ, ସମସ୍ତଙ୍କର ଦାନାପାଣି ପଳେଇଲା। ପୁରୀର ସ୍ଥାନୀୟ ଲୋକମାନେ ପଇସା ଦେଇକି ଯିବାକୁ ପଡ଼ୁଛି, ଆମ ସମୁଦ୍ରକୂଳକୁ ଆମେ ପଇସା ଦେଇକି ଯିବୁ ନା ଆଜ୍ଞା? କାହିଁକି ଓଡ଼ିଆ ଲୋକ ପଇସା ଦେଇକି ଯିବେ? ଏବଂ ତାକୁ ବିରୋଧ କରିକି ଆମେ କହିବା କଥା ଏଠି ଆଉ କିଛି ଏସବୁ ଜିନିଷ ହୋଇପାରିବ ନାହିଁ। ଆପଣ ସିମେଣ୍ଟ ବେଞ୍ଚ କାହିଁକି ସମୁଦ୍ରକୂଳରେ ପକାଇବେ? ଲୋକ ତ ବାଲିରେ ବସିବେ, ଆମେ ତ ଚେୟାର ରଖିଛୁ, ପ୍ଲାଷ୍ଟିକ ଚେୟାର ସେମାନେ ରଖିଛନ୍ତି, ସେ ପକାଇକି ବସିବେ। ସିମେଣ୍ଟ ବେଞ୍ଚ ପକାଇବା ଦ୍ୱାରା ଆପଣ ତା'ର ଯେଉଁ ନ୍ୟାଚୁରାଲିଟି ରହିଲା, ପ୍ରକୃତିର ଯେଉଁ ଶୋଭାଟା ସେଇଟା ଚାଲିଯିବ। ସେଠି ଲୋକ ବାଲିରେ ବସିବେ, ସମୁଦ୍ର ଦେଖିବେ, ଝାଲମୁଢ଼ି ଖାଇବେ, ଚା ପିଇବେ, ଫଟୋ ଉଠାଇବେ, ଏସବୁ କାମ ସେଠି ଲୋକ ମନ ଉପଭୋଗ କରିବେ, ଘଣ୍ଟା ଘଣ୍ଟା ଧରି ବସିବାକୁ ଆସନ୍ତି। ଆଉ ଆପଣମାନେ ସେଠି ପାର୍କ କରି ଚାବି ପକାଇକି ପଇସା ଆଦାୟ କରିବେ, ସେଠୁ ଜିଲ୍ଲାପାଳ ରାଗି କହିଲେ ଆମେ ଲାଇଟ୍ ପାଣି କାଟିଦେବୁ, ସତ୍ୟ ଆମେ ଘର କରିଛୁ, ଆମ ପାଣି ଆଉ ଲାଇଟ୍ ସେଠି କାଟିଦେବୁ, କାଟିଦିଅନ୍ତୁ। ଆମର ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ଅଛି, ପାଣି ଆମର ସେଠି ଟ୍ୟୁବ୍ୱେଲ୍ ଅଛି, କିଛି ଅସୁବିଧା ନାହିଁ। ଆପଣ କାଟିଲେ ବି ଆମେ ହାତରୁ ସବୁ କରିଦେବୁ। ଚେଞ୍ଜିଂ ରୁମ୍ ଯେଉଁ କଥା କହିଲେ ସେଠାକାର ବିକାଶ ପାଇଁକା ଚେଞ୍ଜ କେତେଟା ବିଚ୍ରେ ଶୌଚାଳୟ ଚେଞ୍ଜିଂ ରୁମ୍ ଜିଲ୍ଲାପାଳ କରିଛନ୍ତି ଦେଖେଇ ଦେଇକି ଆମକୁ ଦେଖାଉ, କେଉଁଠି ଗୋଟେ ଆଜି ବନ୍ଦ ହେଇଛି? ଗୋଟେ ବି ବିଚ୍ରେ ଆଜି ବନ୍ଦ କରିନାହାନ୍ତି। 3,62,00,000 ପିସି ଖାଇକିରି ସବୁ ଧନ୍ଦା କରିବା ପାଇଁ ବର୍ତ୍ତମାନ ଚାଲିଛି, ଆମେ କରେଇ ଦେବୁ ନାହିଁ। ଆଉ ଖଣ୍ଡେ ନେଇଗଲ ନେଇଗଲ, ଆଉ ବ୍ଲୁ ଫ୍ଲାଗ୍ ଭୁଲି ଯାଅ, ଡେନମାର୍କ କମ୍ପାନୀର ଦଲାଲି ଆଉ ଚଳିବ ନାହିଁ। ଆରେ ଗରିବ ଲୋକଙ୍କର ସିନା ବିକାଶ ହେଲେ ସମାଜର ବିକାଶ ହେବ। ଆପଣ କାଲି ବ୍ଲୁ ଫ୍ଲାଗ୍ ବିଚ୍ରେ ନିମନ୍ତ୍ରଣ ରେଷ୍ଟୁରାଣ୍ଟଟାକୁ କାଲି ଉଦ୍ଘାଟନ କଲେ ଜିଲ୍ଲାପାଳ, ସେଇଟା କାରଣ ପାଞ୍ଚ ନିବାସର ୟା ପରେ ସ୍ୱସ୍ତି ଆସିବ, ମେଫେୟାର ଆସିବ। ଏ ବଡ଼ ବଡ଼ିଆ ହୋଟେଲବାଲାଙ୍କର ବିକାଶରେ କ'ଣ ଦେଶର ବିକାଶ? ଯେଉଁ ପର୍ଯ୍ୟନ୍ତ ଗରିବର ବିକାଶ ନ ହୋଇଛି ଦେଶର ବିକାଶ ହୋଇପାରିବ ନାହିଁ। ତେଣୁ ଆପଣ ଦୁଇ ଚାରିଟା ହୋଟେଲବାଲାଙ୍କୁ ଏବଂ ପଇସାବାଲା ଲୋକଙ୍କୁ ମଣିଷ କରିବା ପାଇଁ ହଜାର ହଜାର ଗରିବ ଲୋକଙ୍କୁ ଏବଂ ପୁରୀବାସୀଙ୍କୁ ସମୁଦ୍ରକୂଳରୁ ବଞ୍ଚିତ କରିବାଟା ଠିକ୍ କି? ଏ ପ୍ରଶ୍ନର ଉତ୍ତର ଆପଣ ଦେବେ। ଜୟ ଜଗନ୍ନାଥ।